ଭଲ ଲାଗୁନି ବେଶୀ। ହ୍ୟାଲୋ ସାଙ୍ଗମାନେ ଦେଖିପାରିବା ଲିଭର ଖାଇବାକୁ ପ୍ରୋବ୍ଲେମ୍ ମଦ ଖାଇ ଖାଇ ଲିଭର କୋଉଟା ଭଲ ପ୍ରୋବ୍ଲେମ୍ ଲାଗୁନି ହେଇଗଲା। ଗରିବ ଲୋକଟା କିଛି ଖାଉଛି ନା ସବୁଦିନ ପଡ଼ିକି ଥାଉଛି। ଟିକିନିକି ଖାଉଛି ନା ମଦ ପିଇ ପିଇ ଲିଭର ପୁରା ଖରାପ ହେଇଗଲା। ତମ ଝିଅ ଫୋନ୍ ପୁରା କରିଥାଉଛି ଡାଙ୍ଗ ହେଇକି ଅଛି। କିଛି ମଧ୍ୟର ଓଡ଼ିଶା ସରକାର ସାହାଯ୍ୟ କରିଥିଲେ ଭଲ ଥାଇତା। ଆଉ ଡକ୍ଟର ପାଖକୁ ଗଲେ କିଛି ବୋଇଲେ ଦେଖିପାରେ ଖାଲି ଛୋଟ ଫୋଟ ଡକ୍ଟର ହେଇକି କିଛି ଅଛି। ବୋଇଲେ ଖାଲି ପୁରାଣଟା ଅଛି। ଲିଭର ମଦ ପିଇ ପିଇ ତାର ଲିଭର ପୁରା ଖରାପ ହେଇଗଲା। ଖାଇଚାଲୁଛି ଆଉ କିଛି ମଧ୍ୟରେ